ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ବିପାତ ପ୍ରବଳ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି ହରିୟାଣାର ଗୁରୁଗ୍ରାମରେ ପ୍ରବଳ ବର୍ଷାରେ ବୁଡ଼ିଲା ରାସ୍ତାଘାଟ ହିମାଚଳରେ ବିଆସ ନଦୀର ଜଳସ୍ତର ବଢ଼ିବାରୁ କୁଲ୍ଲୁ ନିକଟସ୍ଥ ନ୍ୟାସନାଲ୍ ହାଇୱେ ପାଣିରେ ବୁଡ଼ି ରହିଛି ତେଣୁ ସେହି ଅଞ୍ଚଳରେ ଗମନାଗମନ ଠପ୍ ହୋଇଯାଇଛି ତିନି ଦିନ ଧରି ବର୍ଷା ଜାରି ରହିବା କାରଣରୁ ଶ୍ରୀନଗର ଝେଲମ ନଦୀର ଜଳସ୍ତର ବିପଦ ସଙ୍କେତ ପାର କରିଛି ଘରେ ପାଣି ପଶୁଛି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ସେପଟେ ଖରାପ ପାଗ ଏବଂ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସୂଚନା ପରେ ଅମରନାଥ ଯାତ୍ରା ବାଧାପ୍ରାପ୍ତ ହୋଇଛି।